ବନ୍ଧୁ, ଜୟ ମା ଶାରଳା। କର୍ମଫଳ ଏ ସଂସାରରେ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ଯେ ଯେମିତି କର୍ମ କରିବ, ସେ ସେମିତି କର୍ମଫଳ ହିଁ ତା'ର ପାଇବ। କାରଣ ଜଣେ ବୃଦ୍ଧ ଧୀବର ଗୋଟିଏ ନାଳରେ ଜାଲ ପକାଉଛି। ହଠାତ୍ ସେ ଧୀବର ଜାଲରେ ଗୋଟେ ବିରାଟ କାୟ ମାଛଟିଏ ଧରା ପଡ଼ିଲା। ସେଇପଟରେ ଜଣେ 30 ବର୍ଷର ଯୁବକ ଯାଉଥିଲା। ପାଖରେ ପଇସା ନାହିଁ, କିନ୍ତୁ ମାଛଟାକୁ ଦେଖିକିରି ଲୋଭାସକ୍ତ ହେଇଗଲା। ଲୋଭ କଲା ଭିତରେ, ଯେଉଁଠି ଲୋଭ ହୋଇ ସେଠି ପାପ ଆସେ। ବୃଦ୍ଧ ଲୋକକୁ କହିଲା, "ଏ ମାଛଟା ମୋତେ ଦିଅ।" "ନା ବାବୁ, ଏ ମାଛଟା ପଡ଼ିବ 300 ଟଙ୍କା। ଏ ମାଛଟା ମୋତେ ଦିଅ।" ୟାରି ଭିତରେ ଯେତେବେଳେ ଲୋଭ ଶକ୍ତି ଲାଗିଯାଇଛି, ମଣିଷ ପାପ କରିବା ପାଇଁ କେବେ ହେଲେ ପଛାଏନି। ଦେଖିଲେ ଆଖପାଖରେ କେହି ନାହାନ୍ତି। 30 ବର୍ଷର ଯୁବକ ବୃଦ୍ଧ ଲୋକଠାରୁ ମାଛଟି ଛଡ଼େଇ ଗାଡ଼ି ନେଇ ଚାଲିଗଲା। ବୃଦ୍ଧ ଲୋକଟି ଧୀବର ଚିନ୍ତା କରିକିରି ଭଗବାନଙ୍କୁ ହାତ ଟେକିଦେଲା, "ପ୍ରଭୁ, ତମେ ହିଁ ସବୁ ଜାଣିଛ।" ମାଛ ନେଇକିରି ଆନନ୍ଦରେ ଖାଇଲା। କିନ୍ତୁ ଏ ମାଛଟି ଛଡ଼ା ପଡ଼ା କରିକି ନେବା ଭିତରେ ହାତରେ ଟିକିଏ ମାଛର ଦାନ୍ତ ଲାଗିଯାଇଥିଲା ବା ଗାଲିସି ଲାଗିଯାଇଥିଲା। କେମିତି କ'ଣ ଟିକେ ଖଣ୍ଡିଆ ହେଇଯାଇଥିଲା। କିଛି ଦିନ ପରେ ସେଇ ଆଙ୍ଗୁଳିଟା ଟିକେ ସେପ୍ଟି କଲା, ପୁଜ ଦେଲା। ତାକୁ ଡକ୍ଟରକୁ ଦେଖେଇଲା। ଡକ୍ଟର ତାକୁ ଅପରେସନ୍ କରିକିରି ବ୍ୟାଣ୍ଡେଜ୍ କରିଦେଲେ। ପୁଣି ମାସକ ପରେ ସେ କମିଲାନି। ଡକ୍ଟର ଖୋଲିକିରି ଦେଖିଲା ବେଳୁ ସେ ସମ୍ପୂର୍ଣ୍ଣ ନେଡ଼ି ପର୍ଯ୍ୟନ୍ତ ମାଂସ ଖରାପ ହେଇଯାଇଛି, ନେଡ଼ି ପର୍ଯ୍ୟନ୍ତ ପୁଜ ମଧ୍ୟ ହେଇଯାଇଛି। ଡକ୍ଟର ସେ ନେଡ଼ି ପାଖରେ ମଧ୍ୟ ଅପରେସନ୍ କଲେ। ଟାଇମ୍ ଦେଲେ 3 ମାସ। 3 ମାସ ପରେ ଦେଖିଲେ ସେ ନେଡ଼ି ପାଖରୁ ଯାଇ କହୁଣି ପାଖରେ ପହଞ୍ଚି ଯାଇଛି, ସେପ୍ଟି କରିଯାଇଛି, ଭଲ ହେଉନି। ଯେଉଁ ଡକ୍ଟର ତାଙ୍କ ଜୀବନ କାଳ ଭିତରେ ତାଙ୍କ ପାଖକୁ ଯେଉଁ ରୋଗୀ ଯାଇଛନ୍ତି, କେହି କେବେ ହେଲେ ଆଲିଗେସନ୍ ଆଣିକିରି ଆସିନାହାନ୍ତି ନା ଦ୍ୱିତୀୟ ବାର ତାଙ୍କ କତିକି ଯାଇନାହାନ୍ତି। ଯେତେବେଳେ କହୁଣି ପାଖରେ ପହଞ୍ଚିଗଲା, ଡକ୍ଟର କହିଲେ, ହାତଟା ଏ କହୁଣି ପାଖରୁ କାଟିବାକୁ ପଡ଼ିବ। କାଟିଦେଲେ, ଅପରେସନ୍ କରିଦେଲେ। ଅପରେସନ୍ ସକ୍ସେସ୍ ହେଇଗଲା। ଟାଇମ୍ ଦେଲେ 6 ମାସ। 6 ମାସ ପରେ ସେ ହାତଟା କହୁଣି ପାଖରୁ ଯାଇ, ସେ ରୋଗଟା କହୁଣି ପାଖରୁ ଯାଇ ପହଞ୍ଚିଗଲାଣି ଖୁଆ ପାଖରେ, କାନ୍ଧ ପାଖରେ। ଡକ୍ଟର ମୁଣ୍ଡରେ ହାତ ଦେଲେ। କହିଲେ, "ଆରେ ବାବୁ, ତୁ ସତକ କ'ଣ କରିଛୁ? ମୋ ଜୀବନ କାଳ ଭିତରେ ମୁଁ ଯାହାକୁ ଅପରେସନ୍ କରିଛି, ସମସ୍ତେ ସକ୍ସେସ୍ ହେଇଛନ୍ତି। କେହି କେବେ ଫେଲୁଅର୍ ହେଇନାହାନ୍ତି। ତୋ କର୍ମଫଳ ଗୋଟେ କ'ଣ ଭୁଲ ଅଛି।" ସେଇଠି ମନେ ପଡ଼ିଗଲା। କହିଲା, "ଆଜ୍ଞା, ଗୋଟେ ବୃଦ୍ଧ ଲୋକ ନାଳ ଧିରେ ମାଛଟେ ଧରିଥିଲା। ମୋର ଲୋଭାସକ୍ତ ହେଲା, ତାକୁ ବିନା ପଇସାରେ ମୁଁ ତା ପାଖରୁ ଛଡ଼େଇକିରି ନେଇ ଆସିଲି। କାଳେ ସେ କ'ଣ କରିନି ନା? ଆରେ, ସେ ନିଶ୍ଚିନ୍ତ କ'ଣ କହିଥିବ। ତୁମେ ତାଙ୍କୁ ଖୋଜ, ଆଉ ତାଙ୍କ ସନ୍ଧାନ ମିଳିଗଲେ ତୁମ ରୋଗ ଭଲ ହେଇଯିବ।" ଖୋଜିଲେ। ଖୋଜି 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 ବୃଦ୍ଧ ଲୋକଟି ଦାଣ୍ଡ ଦରଜା ପାଖରେ ବସିଛନ୍ତି। ଇଏ 30 ବର୍ଷର ଯୁବକଟା ଇଏ ଯାଇକିରି ପହଞ୍ଚିଲେ। ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। କହିଲେ, "ମୋତେ କ୍ଷମା କରିଦିଅ, ମୋ ଦୋଷକୁ ଟିକେ ମୋତେ କ୍ଷମା କର।" ବୃଦ୍ଧ କହିଲେ, "ବାପା, ତୁମେ କିଏ ମୁଁ ତ ଜାଣିପାରୁନି। ତୁମେ କାହିଁ ମୋତେ ପ୍ରଣାମ କରୁଛ?" "ନା, ଆପଣ ମନେ ପକାନ୍ତୁ, ସେଦିନ ଆପଣ ମାଛ ଧରୁଥିଲେ ବର୍ଷାରେ। ମୁଁ ଗାଡ଼ି ନେଇକିରି ଯାଉଥିଲି, ଆପଣଠାରୁ ଗୋଟେ ବଡ଼ ମାଛ ଛଡ଼େଇ ନେଲି। ମୁଁ ସେଇ ନା ବାବା, ହାତ କ'ଣ ହେଲା ନା? ଆପଣ କ'ଣ କହିଛନ୍ତି, ମୋ ହାତ ସେଇ ଦିନଠାରୁ ଟିକିଏ ଖଣ୍ଡିଆ ହେଇଥିଲା, ତାପରଠାରୁ ହାତ ସେପ୍ଟି କରି କରିକିରି ଖୁଆ ପର୍ଯ୍ୟନ୍ତ ଆସିଲାଣି। ମୁଁ କ'ଣ କରିବି?" ଏଇ କଥା ଭିତରେ ବୃଦ୍ଧ ଲୋକ କହିଥିଲେ, "ବାପା, ମୁଁ କିଛି କହିନି। ମୁଁ ଖାଲି ଏତିକି କହିଥିଲି, ହେ ପ୍ରଭୁ, ସିଏ 30 ବର୍ଷ ଯୁବକ ତା ବଳ ଦେଖେଇଲା, ତୁ ହେଉଛୁ ବିଶ୍ୱର ବଳ, ତୋ ବଳ ଟିକେ ଦେଖା। ଇଏ ପ୍ରଭୁଙ୍କର ବଳ।" ସେଇଠି ଯେତେବେଳେ ପ୍ରଣାମ କରିକିରି କ୍ଷମା ମାଗିଲେ, ନିଜ ଭୁଲକୁ ସ୍ୱୀକାର କଲେ, ସେଇଠି ତାଙ୍କ ରୋଗ ପ୍ରକୃତ ଆରୋଗ୍ୟ ହେଇଗଲା। ଅଭିଶାପ କେବେ ହେଲେ ବିଫଳ ହୁଏ ନା। ମଣିଷର କର୍ମଫଳ କେବେ ହେଲେ ବିଫଳ ହୁଏ ନା। ଯେ ଯେମିତି ସତ କର୍ମ କଲେ ସତ ଫଳ ମିଳେ, ଅସତ କର୍ମ କଲେ ଅସତ ଫଳ ମିଳେ। ଏହା ହିଁ ନିରାଟ ସତ୍ୟ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।